ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ ଯେ ରାମ ଆଉ ଚିକି ଏକାଠି ହେବେ, କାହିଁକି ନା ରାମକୁ ସବୁ କଥା କହିଦଉଛନ୍ତି ପାର୍ବତୀଙ୍କ ବାପା। ତାହେଲେ ଆସନ୍ତୁ ଜାଣିବା ଆଗକୁ ଫୁଲ ଏପିସୋଡରେ କଣ ହବାକୁ ଯାଉଛି। ପାର୍ବତୀ ଦେବୀ ମାଙ୍କ ପାଖରେ ଆରତି କରୁଥିବେ ଆଉ ଆରତି କରି ସାରିଲା ପରେ ରାମଙ୍କ ମା କହିବେ, ତୁ ଆମ ଜୀବନର ଅନ୍ଧକାରରେ ଆଶାର କିରଣ ନେଇକି ଆସିଲୁ, ବାସ୍ ଗୋଟିଏ ଥର ତୋ ଚେହେରା ଦେଖା, ତୁ କିଏ ମା? ତାପରେ ପାର୍ବତୀ ତାଙ୍କ ଚେହେରା ଦେଖେଇଦେବେ। ନିଧି କହିବ, ଭାଉଜ ତମେ? ତାପରେ ରକି କହିବ, ଭାଉଜ ତମେ ଏଠି? ତାପରେ ପାର୍ବତୀଙ୍କ ବାପା ହସ୍ପିଟାଲରେ ଥିବେ। ସେଠି ରାମ ପାର୍ବତୀଙ୍କ ବାପାକୁ ଦେଖିବେ ଆଉ ପାର୍ବତୀଙ୍କ ବାପାକୁ କହିବେ, ପ୍ଲିଜ ମତେ ଏତିକି କହିଦିଅନ୍ତୁ ଯେ ଆପଣଙ୍କ ପାର୍ବତୀ ଆଉ ମୋ ଚିକି ଜଣେ ନା? ଯଦି ସେ ମୋ ଚିକି ନୁହଁ, ତାହେଲେ ମୁଁ କଣ ପାଇଁ ତାଙ୍କ ପାଖକୁ ଟାଣି ହେଇଯାଉଛି? କାହିଁକି ତାକୁ କଷ୍ଟ ହେଲେ ମୋ ଆଖିରୁ ଲୁହ ଝରୁଛି, କୁହନ୍ତୁ? ପାର୍ବତୀଙ୍କ ବାପା କହିବେ, କାହିଁକି ନା ତମ ଦୁଇ ଜଣଙ୍କ ସମ୍ପର୍କ ହୃଦୟରୁ ଯୋଡ଼ି ହେଇଛି। ହଁ, ସେ ହିଁ ତମ ଚିକି। ଆସନ୍ତାକାଲିର ଫୁଲ ଏପିସୋଡରେ ଏହି ସବୁ ସିନ୍ ଦେଖିବାକୁ ପାଇବେ। ଆଶା କରୁଛି ଏହି ଏପିସୋଡ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ହଁ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିନେବେ।